କାଗଜ କଲମରେ ସୀମିତ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିର୍ଦ୍ଦେଶକୁ ନାହିଁ ଅଧିକାରୀଙ୍କ ନିଘା, ସହର ସାରା ମାଳ ମାଳ ବୁଲା କୁକୁର, ନାକେଦମ ଜନତା, ବେଫିକର ପ୍ରଶାସନ। ଘଟଣା ନମ୍ବର ଏକ, ଡିସେମ୍ବର ମାସ 3 ତାରିଖ 2022, ବାଲେଶ୍ୱର ବୁଲା କୁକୁର ଆକ୍ରମଣର ଶିକାର 30 ଜଣ। ସେହିପରି 14 ଅକ୍ଟୋବର ପାଟଣାଗଡ଼ ବୁଲା କୁକୁର ଆକ୍ରମଣ, 3 ବର୍ଷର ଶିଶୁ ମୃତ୍ୟୁ ସହ 12 ଜଣ ଆହତ ହୋଇଥିଲେ। ଆଉ ବ୍ରହ୍ମପୁରରେ ସ୍କୁଲରୁ ଛୁଆକୁ ନେଇ ଘରକୁ ଫେରୁଥିବା ବେଳେ ଆହତ 2 ମହିଳା ଓ କୁନି ଛୁଆ। ଏମିତି ଅନେକ ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟରେ ରହିବା ସହ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଜୟପୁର ପ୍ରଶାସନ କ'ଣ ସାଧାରଣ ଜୀବନକୁ ମୂଲ୍ୟବାନ ବୋଲି ଭାବୁନାହାନ୍ତି କି ବୋଲି ସାଧାରଣ ଜନତା ପ୍ରଶ୍ନ କରିଛନ୍ତି। ସାର୍, ଜୟପୁରରେ ତ ଏବେ ବହୁତ ଗୁଡ଼ା କୁକୁର ହେଇଗଲାଣି। ଏବେ ମାଛ ମାର୍କେଟ, ନୂଆ ଡେଲି ମାର୍କେଟ ଯିବା ପରେ ଏବେ ପୁରା ସାହି ଗଳି କନ୍ଦି ପୁରା ବହୁତ କୁକୁର। ଜୟପୁର ସୁରିଙ୍ଗା ସାହିରେ ବହୁତ କୁକୁର, ବହୁତ ଗୁଡ଼ାକ ହଇରାଣ କରୁଛନ୍ତି ଲୋକ, ରାସ୍ତାଘାଟରେ ଚାଲିବାଟା ମିଶା ଅସୁବିଧା ହେଇଗଲାଣି। ଏକ ଦୁଃଖର କଥା, ଆଉ ଆଗାମୀ ଦିନରେ ଏଇ ଯେଉଁ ବୁଲା କୁକୁରମାନେ ଅଛନ୍ତି, କୌଣସି ପ୍ରକାର ଯଦି ବଡ଼ କ୍ଷତି ଘଟାନ୍ତି କୌଣସି ପବ୍ଲିକକୁ, ତାହେଲେ ଦାୟୀ କିଏ ହେବ? ତାହା ପାଇଁ ଦାୟୀ ଯଦି ସରକାର ନିଅନ୍ତି, ତାହେଲେ ଏଇ ଯେଉଁ ବୁଲା କୁକୁର ପ୍ରତି ଯଦି କୌଣସି ସାଧାରଣ ଲୋକ କ୍ଷତି ହୁଅନ୍ତି, ତାର ପାଇଁ କ୍ଷତିପୂରଣ ମଶା ଦିଅନ୍ତୁ। ଅନ୍ୟପଟେ ଜୟପୁର ସହରରେ ବୁଲା କୁକୁର ଏବଂ ଗୃହପାଳିତ କୁକୁରଙ୍କ ସଂଖ୍ୟା କଥା ଯଦି କହିବା, 2019ରେ ହୋଇଥିବା ଗଣନାରେ ଜୟପୁର ସହରରେ 3000 ବୁଲା କୁକୁର ଥିଲେ। ଏହା ପରଠାରୁ ଆଉ ଗଣନା ହୋଇନଥିବା ବେଳେ ଏବେ ଏମାନଙ୍କ ସଂଖ୍ୟା 4000 ଟପିଲାଣି। ସେହିପରି ଘରେ 10000ରୁ ଉର୍ଦ୍ଧ୍ୱ ପାଳିତ କୁକୁର ରହିଛନ୍ତି। ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ କରିବାକୁ ଦୀର୍ଘ ଦିନ ହେଲା ବନ୍ଧ୍ୟାକରଣ ଯୋଜନା କାର୍ଯ୍ୟକାରୀ କରିବାକୁ ପୌର ପରିଷଦ ପକ୍ଷରୁ ପ୍ରସ୍ତାବ ରହିଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନଥିବାରୁ ସହରରେ କୁକୁର କାମୁଡ଼ା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜୟପୁର ମ୍ୟୁନିସିପାଲ କାଉନସିଲରେ ବି ତାକୁ ପାସ୍ କରାଯାଇଛି ଗୋଟେ ରିଜୋଲ୍ୟୁସନ୍ କି ଆମେ ଗଭର୍ଣ୍ଣମେଣ୍ଟକୁ ତା ପାଇଁ ଲେଖିବୁ, ଏବଂ ଯଦି ସେଠୁ ଏପ୍ରୁଭ୍ ହେଉଛି ମାନେ ଆମେ ଏଇଠି ବି ଏନିମାଲ ବର୍ଥ କଣ୍ଟ୍ରୋଲ ଏବଂ ଏଇ ଯେଉଁ ପ୍ରୋବ୍ଲେମ ଗୁଡ଼ିକର ସଲ୍ୟୁସନ୍ ପାଇଁ ବି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ବୋଲି ସେମାନଙ୍କୁ ଅନୁରୋଧ କରିବୁ। କୁକୁରର ଯେଉଁଟାକ ଆପଣ କହିଲେ ବନ୍ଧ୍ୟାକରଣ କରାଯିବ, ସେଇଟା ଆକ୍ଚୁଆଲି ମ୍ୟୁନିସିପାଲିଟିର ଦାୟିତ୍ୱ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ବିଭିନ୍ନ ପ୍ରକାର ସ୍କିମ୍ସ ଅଛି, ଆନିମାଲ ୱେଲଫେୟାର ଡିଭିଜନ ତରଫରୁ ଆନିମାଲ ବାର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ ଚାଲୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ସେଇ ପ୍ରୋଗ୍ରାମ୍ଟି ଆମର ଆରମ୍ଭ ହୋଇନାହିଁ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତାଙ୍କ ସହିତ କଥାବାର୍ତ୍ତା କଲେ ହିଁ ସେ ଡିଟେଲ୍ସ କହିପାରିବେ। ପ୍ରତି ମାସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 900ରୁ ଉର୍ଦ୍ଧ୍ୱ ଲୋକ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନେଉଛନ୍ତି, ବେସରକାରୀ ଭାବେ ଏହି ସଂଖ୍ୟା ଅଧିକ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।